ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ଆମେ ତାଠାରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକା ଦେଲୁ। ଆମର ଗତକାଲି ଲକ୍ଷ୍ୟ ଧାର୍ଯ୍ୟ ଥିଲା 31,902 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଏବଂ ଆମେ 32,526 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକାକରଣ କଲୁ। ତେଣୁ 102% ଆମର ଏଚିଭମେଣ୍ଟ ହେଲା। ଆଜି ବି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, କିନ୍ତୁ ଆଜି ଆମେ ସେସନ୍ ଆମର କମେଇ ଦେଇଛୁ। ଆଜି ଅଛି 192 ସେସନରେ ଆମର ଟିକାକରଣ ହେବ, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି 16,261 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟିକା ଦେବୁ। ଆଜି ଆମେ କାହିଁକି କମେଇଛୁ, ଆଜି ହେଉଛି ଆମର ରୁଟିନ୍ କାର୍ଯ୍ୟକ୍ରମ ଆକ୍ଟିଭିଟିସ୍ ଅଛି, ଯେଉଁଟା ଭିଲେଜ୍ ହେଲ୍ଥ ନ୍ୟୁଟ୍ରିସନ୍ ଡେ, ଯେଉଁଟା VHND ଆମେ କହୁଛୁ। ତେଣୁ ଆଜି ଆମେ ଆମର ସେସନକୁ କିଛି କମେଇ ଦେଇଛୁ। ଗତକାଲି 380 ସେସନ୍ ଥିଲା, ଆଜି ଆମେ ତାକୁ 192 ସେସନ୍ରେ କରିବୁ ଏବଂ ଆମର ସ୍ୱାସ୍ଥ୍ୟକର୍ମୀ 16,261 ଜଣଙ୍କୁ ଆମେ ଆଜି ଟିକାଦାନ କରିବୁ। ଏବଂ ବର୍ତ୍ତମାନ ଟିକା ଯୋଗାଣ ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟକୁ 334,500 ଡୋଜ୍ କୋଭିସିଲ୍ଡ ଟିକା ଆସୁଛି। ସିଏ ସିଧା ପୁନେରୁ ଆସିବ, ସିଏ ସ୍ପାଇସ୍ ଜେଟ୍ରେ ଆସିବ। ଆଜି 4:25 ସମୟରେ ସେ ଆଜି ପହଞ୍ଚିବ ଆମ ଭୁବନେଶ୍ୱର ଏୟାରପୋର୍ଟରେ। ସେଇଠୁ ଆଣିବା ପାଇଁ ଆମର ଭ୍ୟାକ୍ସିନ୍ ଭ୍ୟାନ୍ ବନ୍ଦୋବସ୍ତ ହୋଇସାରିଛି ଏବଂ ତା ପାଇଁ ବି ଆମର ସେକ୍ୟୁରିଟି ଯିବେ। ସେକ୍ୟୁରିଟି ଗହଣରେ ଆମର ସମସ୍ତ ଟିକା ଏୟାରପୋର୍ଟରୁ ଆସିବ, ସିଧାସଳଖ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ରେ ଯାଇକି ସେଠି ପହଞ୍ଚିବ, ସେଠି ରଖାଯିବ ତାକୁ। ତାପରେ ଯେହେତୁ ଜିଲ୍ଲାମାନଙ୍କରେ ପୁଣି ଆହୁରି ଟିକା ଅଛି, ପ୍ରଥମ ପର୍ଯ୍ୟାୟରେ ଟିକା କାର୍ଯ୍ୟକ୍ରମ ଚାଲିଛି, ଆମେ 2-3 ଦିନ ପରେ ସେମାନଙ୍କ ପାଖକୁ ଏସବୁ ଟିକା ପହଞ୍ଚାଇବୁ, ଯେଉଁଟାକି ଏଇ ଯେଉଁ ଟିକା ଯେତିକି ଲଟ୍ ଦିଆହେଇଛି ସରିଲା ପରେ ଏଇ ଟିକାର ବ୍ୟବହାର ହେବ। ତେଣୁ ଆମେ ପ୍ରତି ଜିଲ୍ଲାର ବେନିଫିସିଆରି କେତେ ବର୍ତ୍ତମାନ ଫାଇନାଲ୍ କେତେ ଅଛନ୍ତି ଏବଂ ସେମାନଙ୍କୁ କେତେ ଦରକାର ପଡ଼ିବ ତା ଅନୁସାରେ ଆମେ ହିସାବ କରି ସେମାନଙ୍କୁ ଦେଇଦେବୁ। ଆମର ଏଇ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି 16 ତାରିଖରୁ, ଆମର 16ରେ ହେଲା ଏବଂ 18 ତାରିଖରେ ହେଲା, ସେଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ ଗୁରୁତରର, କେବଳ ସାମାନ୍ୟ ଧରଣର। କାଲି 3 ଜଣଙ୍କର ରହିଛି ଏଇ FI ହେଇଛି, ଯେଉଁଟା ସେମାନଙ୍କର ଖାଲି ମୁଣ୍ଡ ବୁଲେଇଲା, ଟିକେ ଝିମ୍ ଝିମ୍ ଲାଗିଲା, କିନ୍ତୁ ତାପରେ ପରେ ସେମାନେ ଘରକୁ ପଳେଇଲେ, ତେଣୁ ସେମାନେ ସୁସ୍ଥ ଅଛନ୍ତି। ତେଣୁକରି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମେ ଯେଉଁ 2 ଦିନ ଆମେ କଲୁଣି, ପ୍ରଥମ ଦିନ 13,980 ଏବଂ କାଲି 32,526, ଏମିତି ମୋଟରେ ଆମେ 46,506 ଜଣଙ୍କୁ ଟିକାକରଣ କଲୁଣି। ତା ଭିତରେ ମାତ୍ର ଆମେ ପ୍ରଥମ ଦିନ 4 ପାଇଥିଲୁ ଆଉ କାଲି 3 ପାଇଛୁ, ଟୋଟାଲ 7 ମାଇନର ଏଇ FI ପାଇଛୁ। କୌଣସି ଏନାଫିଲେକ୍ସିସ୍ ହୋଇନାହିଁ, ଗୁରୁତର ପ୍ରତିକ୍ରିୟା କାହାର ବି ଦେଖାଯାଏ ନାହିଁ, କେବଳ ସାମାନ୍ୟ ଧରଣର ଲକ୍ଷଣ ଯାହା ଆମେ ପାଇଛୁ। ତେଣୁ ଅତି ନିରାପଦ ଟିକା,